आकाशर कइया कोठे रहिला आकाशर कइया तेंतुली रहिला कइया गछरे चिलिकार माछ गोपालपुर नेपी सेंटर पाखे रहिला काबेला माछ तांकर केमिति बंधु हेले कहले केते पैसा तू को 10 टका देबी कह दे 10 टका दे कोइ दे अरे तू कह आकाशर कइया चिलिकार माछ कोठे बंधु बांधिले मु कहले मते 10 टका दे पको तते पुरस्कार 10 टका देबी मु तो गोटे पचारिबी तू जदी कह दो मु तते 20 टका पुरस्कार देई अरे अलिया हां तू कण मते प्रश्न पचारबो रे ए मु अलिया बेली मते कहतले मु छाती की अच्छा तू रे पचारी तू कह दो तते 20 टका देबी अरे मु 10 टका देबी तू मते 20 टका देबो तू न कहि परिबोले 40 टका होगी पकोनु तते मु 40 देबी हां ठीक अछि पचारे कहि दो मामू पचारे आसिला केडे रंगरे आसिला केडे रंगरे बसैला दी रंगरे बसैला दुई रंगरे धरिला जोड़ा कइथो धरिला जोड़ा कइठ मारिला फटो फटो मारिला फट फट उठाइला बैकुंठ उठैला बैकुंठ हां वो हां जदी कहि देबी तते 20 टका देबी देबो त हां ठीक अछि पुछमु टाडा दे महापुर दे अरे पुओ जगतर नाथ श्री जगन्नाथ को पदे वंदना करी हां तापरे मु तो प्रश्न उत्तर कहि गम सुने आहे जय जगन्नाथ हे जगतर नाथ जोगी जने जार पांदिया दियंत हई हई प्रभु जय जगन्नाथ हे जगतर नाथ जोगी जने जार पांदिया दियंत जोगी भी किसा मुही जोगी नुहई आउ चंदाड़ रे परिबो आदुरे डाकई नाम गोटी देव मोही जपी मोही बाछी नाम गोटी देव समुद्र डेरी संकेत आनी धिले तो जेउ नाम को धरी भक्त प्रहलाद स्वर्गपुर रे पाई थिले इंद्रपद से हरि नाम केड़े सुआद हे सुजने से राम नाम केड़े सुआद अताही भजन करुणा सागर भाव विनोदिया हे कणा ठाकुर भावरे बांधिछ हे सारा संसार भावरे बांधिछ हे सारा संसार दिने भावरे हस्तिनापुर गल विदुर घरे गाई भोजन कल विदुर घरे गाई भोजन कल दिने भाव लगाई यशोदा रानी डोरी रे तुम्हां हे बांधिले पूरी भाव डोरे बंधा कला कन्हाई जामड़ा गछे बंधा होइल जाई जामड़ा गछे बंधा होइल जाई दिने भावरे गजरा डाकिला रक्षा करिछ ताकु छकाडोला गजकु रखिल जळे बुडु बुडु गजकु रखिल जळे बुडु बुडु मुरमुरी को रखिल बन पडु पडु मुरमुरी को रखिल बन पडु पडु द्रौपदी को रखिल वस्त्र फेडु फेडु भरतिया रखिल तळे पडु पडु भरतिया रखिल तळे पडु पडु भाव विनोदिया हे कणा ठाकुर भावरे बांधिछ हे सारा संसार भावरे बांधिछ हे सारा संसार सुन तू सुजने देई मन कर्ण अलिया जहा कहिला देवा कहिल आसिला पुणी देख केरे रंगरे बसाइला पुणी दे दुई जंगले धरिला
ତାକୁ ଫଟ ଫଟ ପଠାଇଲା ପୁଣି ତାକୁ ଯେ ବୈକୁଣ୍ଠ ହିରଣ୍ୟ କୁମାରୀ ବାପାଇ ନାରାୟଣ ନୃସିଂହ ଅବତାର ହେଲେ ନାୟ ତମରୁ ପ୍ରଭୁ ଦେଖ ବାହାର ହେଲେ ଆସିଲେ ପ୍ରଭୁ ଆଜ୍ଞା କେଡ଼େ ରଙ୍ଗରେ ଯେତେବେଳେ ଭଗବାନ ନାରାୟଣ ହିରଣ୍ୟକୁ ମାରିବା ପାଇଁ ହିରଣ୍ୟାକ୍ଷକୁ ମାରିଥିଲେ ବରାହ ଅବତାରରେ ତାର ଭାଇ ହିରଣ୍ୟକୁ ମାରିବା ପାଇଁ ଯେତେବେଳେ ଭଗବାନ ନୃସିଂହ ରୂପ ଧରିଲେ ସ୍ତମ୍ଭରୁ ବାହାର ହେଲେ ଆସିଲେ ପ୍ରଭୁ କେଡ଼େ ରଙ୍ଗରେ ରଙ୍ଗ କଣ ଆରେ ରଙ୍ଗ କଣ ଆରେ ପ୍ରଭୁଙ୍କ ଦେହଟା ନର ଦେହଟେ ଜାଣ ଆଜ୍ଞା ସିଂହର ମୁଣ୍ଡ ବାବୁ ହେଦେଲି କହିଣ ଏପରି ପ୍ରଭୁ ରଙ୍ଗରେ ଆସିଲେ ହିରଣ୍ୟକୁ ଶୁଆଇ ଦେଲେ ଦୁଇ ଜଙ୍ଘରେ ଆସିଲେ ପ୍ରଭୁ ଆଜ୍ଞା କେଡ଼େ ରଙ୍ଗରେ ହିରଣ୍ୟକୁ ଶୁଆଇ ଦେଲେ ଦୁଇ ଜଙ୍ଘରେ ଧରି ଆଣିଲେ ତାର ଜଣା କଇଠ ଗର୍ଭକୁ ମାରିଥିଲେ ଫଟ ଫଟ ପଠାଇ ଦେଲେ ପ୍ରଭୁରେ ବୈକୁଣ୍ଠ ପଠାଇ ଦେଲେ ତାକୁ ପ୍ରଭୁ ବୈକୁଣ୍ଠ ଭଗବାନ ଯେତେବେଳେ ହିରଣ୍ୟକୁ ମାରିବା ପାଇଁ ନୃସିଂହ ଅବତାର ଧରିଲେ ହିରଣ୍ୟକୁ ଝିକି ଆଣି ଜଙ୍ଘ ଉପରେ ଶୋଇଦେଲେ କାହିଁକି ହିରଣ୍ୟ ବର ମାଗିଛି ତଳେ ମାରିବନି ଉପରେ ମାରିବନି ତେଣୁକରି ଭଗବାନ ତାକୁ ଦୁଇ ଜଙ୍ଘ ଉପରେ ଶୋଇଦେଲେ ଆସିଲେ କେଡ଼େ ରଙ୍ଗରେ ବସାଇଲେ ଦୁଇ ଜଙ୍ଘରେ ସେ କହୁଛି ଦିନରେ ମରିବିନି ରାତିରେ ମରିବିନି ଦିନରେ ମରଣ ନୁହଁ କି ରାତିରେ ମରିବ ନାହିଁ କେତେବେଳେ ମଲା ଆରେ ସନ୍ଧ୍ୟା ସମୟରେ ଦିନ ନାହିଁ କି ରାତି ନାହିଁ ସେ କହୁଛି ଘରେ ମରିବିନି ବାହାରେ ମରିବିନି ପିଣ୍ଡାର ଏରୁନି ବନ୍ଧ ହେଲା ଘର ବାହାରେ ନୁହଁ କିମ୍ବା ଭିତରେ ନୁହଁ ସେ କହୁଛି ଅସ୍ତ୍ରରେ ମରିବିନି ଶସ୍ତ୍ରରେ ମରିବିନି ଅସ୍ତ୍ରରେ ମରିବନି ଶସ୍ତ୍ରରେ ମରିବନି ଆରେ ଭଗବାନ ନୃସିଂହ ଠାକୁରେ ଆରେ ଶସ୍ତ୍ରରେ ମାରି ନାହାନ୍ତି ତାଙ୍କର ନଖରେ ହିରଣ୍ୟର ପେଟକୁ ବିଦାରଣ କରି ଅନ୍ତନାରୀ ଧୋଇ ଆଣି ଆରେ ପଇତା କଳି ଗଳେ ଲମ୍ବେଇ ଦେଲେ ଆସିଲେ କେଡ଼େ ରଙ୍ଗରେ ବସେଇଲେ ଦୁଇ ଜଙ୍ଘରେ ଧରିଲେ ଯୋଡ଼ା କଇଠ ମାରିଲେ ଫଟ ଫଟ ପଠେଇଲେ ବୈକୁଣ୍ଠ ଭଗବାନଙ୍କ ହସ୍ତରେ ହିରଣ୍ୟ ମରିବାରୁ ଆରେ ବୈକୁଣ୍ଠକୁ ଗଲା ଆସିଲେ କେଡ଼େ ରଙ୍ଗରେ ବସେଇଲେ ଦୁଇ ଜଙ୍ଘରେ ଧରିଲେ ଯୋଡ଼ା କଇଠ ମାରିଲେ ଫଟ ଫଟ ପଠାଇଲେ ବୈକୁଣ୍ଠ ହେଲା କି ନାହିଁ ତୋର ହେଲା ମୋର ପାଇଲାନି ତୋର ମନ ପାଉନି ଆଚ୍ଛା ତୁ କଣ ଜାଣିଛୁ ଯେ ପଇସା ଦେ କହିଲି କାହିଁ କହିଲୁ ମୁଁ ଏଇଠି ଦେଖିଲି ଗୁରୁ ପଚାର ଦେଇଛି କଣ ଦେଖିଲୁ ଏଇ ଯୋଉ ଏଇଟା କେମିତି ଜାଣିବେ ମାମ ଯୋଉ ନାମ କହୁଥିଲେ ରାମ ନାମ ଏଇଠି ହରିକୃଷ୍ଣ ନାମ ବୋଲୁଥିଲେ ଆର ଅର୍ଥଟା ହଉଛି ଆଜ୍ଞା ମୃଦଙ୍ଗଟା କେମିତି ଆସିଲା କେଡ଼େ ରଙ୍ଗରେ ଯୋଉ ନାମ ବୁଲିଆ ଯାଉ କିଏ କୋଉ ରଙ୍ଗରେ ଯାଉଛନ୍ତି ବସେଇଲା ଦି ରଙ୍ଗରେ ମୃଦଙ୍ଗଟା ଖାନ୍ଦରେ ଧରିଲୁ ଜଙ୍ଘ ଉପରେ ପଇଲା ଧରିଲା ଯୋଡ଼ା କଇଠ ଦିଟା ପୁଡ଼େକୁ ଧରିଲା ମାରିଲା ଫଟ ଫଟ ବଜେଇଲା ପଠାଇଲା ବୈକୁଣ୍ଠ ଯୋଉଠି ହରିନାମ ହଉଛି ସେଇଠି ବୈକୁଣ୍ଠ ସ୍ଥାନ ପାଉଛି ହରିନାମ ଶବ୍ଦ ବାଇରେ ଯେତେ ଦୂର ଯାଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ ଯେଉଁ ସ୍ଥାନେ ହୋଇବା ଭାଇରେ ନାମ ସଂକୀର୍ତ୍ତନ ସେଇ ସ୍ଥାନେ ବୋଲାଏ ଗୋ ଦେଖ ବୃନ୍ଦାବନ ହେଲା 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 ପଇସା ଦେ ତୋର ହେଲା ଭଲ ହେଲା ତୋର ତୁ କେଉଁ କୁଣ୍ଡେ ହଉଛୁ ପଇସା କାଟି ଦେବି ବୋଲି ତୋର ଦାଦୁରି ଯାଇଛି ରେ ମାମ ଡେରବିନ ଲଗଉନୁ ନହେଲେ ସ୍କେପିଟାଲ ଲଗଉନୁ ନହେଲେ ଯୋଉଟାରେ ଘଷି ଦବୁ କଞ୍ଚା ମଚ ବାଟିକି ନେପ ଦବୁ ତାପରେ କିରାସିନି ପକଉ ଆରେ ଶୁଣ ନା ଆଉ ଶୁଣ ନା ଆଉ ଶୁଣ ନା ଶୁଣି କେତେ ଭାଷଣ କଲିଆ ଭାଷଣରେ କଣ ପେଟ ପୁରିବ ଗାଇଲେ ହେବ ସିନା ପୁରାଣ ଭାଷଣରେ କଣ ପେଟ ପୁରିବ ଗାଇଲେ ହେବ ସିନା ପୁରାଣ
କିଛି ପୁରାଣରୁ ପଚାର ପୁରାଣ ଭିତରୁ ହଁ ଘର